ଏଟା ପଞ୍ଚ ଆଣ୍ଡ ଇଏ ଭାବୁଛନ୍ତି ଯେ ମାନେ ଆକ୍ଚୁଆଲି ଚାପ୍ଟର ପାଖରେ କିଛି ହେଇପାରୁନି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଦେଖନ୍ତୁ ବର୍ତ୍ତମାନ ଜିତା ଡାକ୍ତର ମାନେ ପୁରା ସାମ୍ନାରେ ଆମର ଠିଆ ହେଇଛନ୍ତି। ଫାର୍ଷ୍ଟ ଘର ହେଲା, ଦେନ୍ ବର୍ତ୍ତମାନ ଗାଡ଼ି ହେଲା, ଡ୍ରିମ୍ କାର୍ ତ ନୁହଁ କିନ୍ତୁ ଗୋଟେ ବର୍ତ୍ତମାନ ଗାଡ଼ି ହେଲା। ନେକ୍ସଟ ଆମର ଡ୍ରିମ୍ କାର୍ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ମେନି ମେନି କଂଗ୍ରାଚୁଲେସନ୍ ସାର୍, ହାର୍ଟଲି କଂଗ୍ରାଚୁଲେସନ୍। All residents come together and join us in the grand celebration of Patasol Food Life.